퍼지거라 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 레. ଭଗବତୀ ଲେଣ୍ଡୁ ଗ୍ରାମ ପଞ୍ଚାୟତ ଭଗବତୀପଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଯିଏକି ଅଛନ୍ତି ଜଳସେଚନ ବିଭାଗର ଯେଉଁ ଅଛନ୍ତି ବିଭାଗୀୟ ଯନ୍ତ୍ରୀ ଅଛନ୍ତି, ଗ୍ରାମବାସୀମାନେ ସେମାନଙ୍କୁ ଅଟକାଇଛନ୍ତି। ଇରିଗେସନ୍ ଡିପାର୍ଟମେଣ୍ଟର ଇଏ ହେଉଛନ୍ତି, ସେ ମହୋଦୟ ହେଉଛନ୍ତି ଆମର ଜେଇ, ସେ ମହୋଦୟ ହେଉଛନ୍ତି ଏସ୍ଟୁ। ତାକୁ ସେ ୱାଲ୍ କଲେ ଏଇଟା ମରମ ମାଟି କରିବା କଥା, ଏମିତି ବାରମ୍ବାର କହିଲେ ମଧ୍ୟ ଏଇ ଦୁଇ ଦିନ ଏସ୍ଟୁ ସେଠି ବାରମ୍ବାର କହିଲେ ମଧ୍ୟ ମାନେ ଟୋଟାଲ କରୁନାହାନ୍ତି। ଏଦ୍ୱାରା ଆପଣଙ୍କର ଅସୁବିଧା ମାନେ ଏ ରାସ୍ତା ଉପରେ 50 ଖଣ୍ଡ ଗାଁର ଲୋକ ଡିସେମ୍ବର ହେଇକି ଯାଉଛନ୍ତି। ସ୍କୁଲ କଲେଜ କାରଣ ଆମ ନିଜାକାନ୍ତିରୁ ହେଉଛି ମାନେ ମୁଖ୍ୟ କଲେଜ, ସ୍କୁଲ କଲେଜ ରେଲୱେ ଷ୍ଟେସନ୍ରୁ ମୁଖ୍ୟ ରାସ୍ତା, ସେଇ ରାସ୍ତାରେ ଆମେ ଟୋଟାଲ କେହି ଆଶା କରିପାରୁନା। ତେଣୁକରି ଆମେ ଯଦି ନୀତିଦିନିଆ ରାସ୍ତା ଏଇଟା, ତେଣୁକରି ସାର୍ଙ୍କୁ ରଖିବାର କାରଣ ଆମେ ଯଦି ସବୁଦିନ ଏହା ଉପଭୋଗ କରିପାରୁଛୁ, ଆପଣମାନେ ଥରେ ହିଁ ଏହା ଦେଖନ୍ତୁ। ଏଇ ଯେଉଁ ରାସ୍ତାଟା ଆମର ଇନକମ୍ପ୍ଲିଟ୍ ଅଛି, ଏ ରାସ୍ତା ଯେଉଁ କାମ ହେଲାଠୁ ଆମର ଡିପାର୍ଟମେଣ୍ଟ ଯେଇ ବସିକି ରଜପୁରକୁ କାମ ସାରିବା ପାଇଁ କହିଥିଲେ, କିନ୍ତୁ ରଜପୁରରେ କାମ ସାରିଲେନି। ତଥାପି ଆମେ ତାଙ୍କୁ ଚେଷ୍ଟା କଲୁ ବହୁତ ଯେ ରୋଡ଼ କେମିତି ଯିବା ଆସିବା ପାଇଁ ଆଟଲିଷ୍ଟ କେମିତି ଗୋଡ଼ି ଆଉ ଟସ୍ ପକାଇ ଯିବା ଆସିବା ପାଇଁ କାମ କଲେ ଏଠାକାର ଅଞ୍ଚଳର ଲୋକ ସମାଧାନ କରିବେ। କିନ୍ତୁ ଏଇ ରୋଡ଼ ଉପରେ ଟୋଟାଲ ଏଣ୍ଟାୟାର 50 ଖଣ୍ଡ ଗାଁ ନିର୍ଭର କରୁଛି। ଯିବା ପାଇଁ ପାଠପଢ଼ା ପିଲାମାନେ ସ୍କୁଲ କଲେଜ ଖୋଲିଗଲାଣି, ଏପଟେ ବି ଯିବା ଆସିବା କରିପାରୁନାହାନ୍ତି। କଲେଜ ଆଉ ନିରାକାରପୁର କଲେଜ ଉପରେ ଏପଟେ ଟୋଟାଲ ଡିପେଣ୍ଡ କରୁଛି, ଏହା ପାଇଁ ବହୁତ ଅସୁବିଧା ହେଉଛି। ଆକୁ ଯଥାଶୀଘ୍ର କାମ ସାରିବାକୁ ଆମେ ଚେଷ୍ଟା କରୁ। ଯେହେତୁ ଏମାନଙ୍କୁ ଜଣେଇଲା ବୋଧେ କଲେ ନାହିଁ, ଆଜି ବନ୍ୟା ହେବାରୁ ସେମାନେ ଆଜି ଡକେଇବାରୁ ସେମାନେ ଆସିବାରୁ ଦେଖିଲା ଭିତରେ ତାଙ୍କୁ ନେଇକି ଆମେ ଗଲୁ। ସେଇ ରାସ୍ତାରେ ଆମେ କହିଲୁ ତମେ ସେଇ ରାସ୍ତାରେ ଚାଲିକି ଯାଆନ୍ତୁ, ଯଦି ତମେ ଯାଇକି ଆସିପାରିବ ତାହେଲେ ଆମେ ସମସ୍ତ ଗ୍ରାମବାସୀ ସେମିତି ଯିବା ଆସିବା କରିବୁ, କିଛି ଅସୁବିଧା ନାହିଁ। ଯଦି ଆପଣମାନେ ସେ ଅନୁଭବଟା କରିବେ ତାହେଲେ କେମିତି କ'ଣ କରିବେ ସେ କାମ ତୁରନ୍ତ କଲେ ଆମେ ଖୁସି ହେବୁ। ତା ପାଇଁ ଆମେ ଏଠି ଅଟକିକି ରଖିଛୁ, ସେମାନେ ଆମକୁ ପ୍ରତିଶ୍ରୁତି ଦେବେ ଯେକୌଣସି ଦିନ ଆସିକି ମାଟି ମରମ ପକାଇକି ଆମ କାମ କଲେ ଆମେ ଖୁସି ହେବୁ।